ବୈତରଣୀ ନଦୀର ଦତ୍ତପୁର ଗତ ବର୍ଷ ଏହି ଅଗଷ୍ଟ ମାସରେ ଏଠାରେ ହୋଇଥିଲା 200 ଫୁଟର ଘାଇ। ପ୍ରଭାବିତ ହୋଇଥିଲେ 5 ପଞ୍ଚାୟତର 20 ଖଣ୍ଡର ଗାଁ ଲୋକେ। ଏବେ ପୁଣି ଏଇଠି ବନ୍ଧକୁ ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ଦେଖନ୍ତୁ ନିମ୍ନମାନର କାମ ଯୋଗୁଁ କେମିତି ବନ୍ଧ ଫାଟି ଆଁ କରିଛି, ପଥର ପ୍ୟାକିଂ ବି ଖସିଗଲାଣି। ଇଏ ହେଉଛି ଘାଇ ହୋଇଥିବା ବୈତରଣୀର ଇଚ୍ଛାପୁର ନଦୀ ବନ୍ଧ। ଏଠି ବି ଦୁର୍ବଳ ବନ୍ଧ କାରଣରୁ ପୁଣି ଥରେ ଘାଇ ହେବାର ଆଶଙ୍କା ରହିଛି। କେବଳ ବୈତରଣୀ ନୁହେଁ, ଏହାର ଶାଖା କାଳୀ ନଦୀର କଣ୍ଟପଡ଼ାରେ ବି ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏହି ସ୍ଥାନରେ ଘାଇ ସମ୍ଭାବନା ଯୋଗୁଁ ଲୋକେ ଭୟଭୀତ। ଇଏ କହିଲେ ଯେ ଆମର ଏଇ ଏବେ କାମ ହେବ, ସବୁ ଆସିକି ମପା ଚୁପା କରିକି ନେଇଗଲେ, କହିଲେ ବନ୍ଧ 40 ଫୁଟ 50 ଫୁଟ ଚଉଡ଼ା ହେବ। ଆମେ କହିଲୁ ହଁ କରନ୍ତୁ, କହିଲା ଏବେ କାମ ହେବ, କାମ ହେବ ବୋଲି ମାପିକି ଗଲେ ଆଉ କାମ ଦେଖା ନାହିଁ। ଆସି ଶ୍ରାବଣ ମାସ ହେଲାଣି, ଫେର ବନ୍ୟା ଫେର ଭାଙ୍ଗିବ, ଆମେ ଆଉ ରହିପାରିବୁ ନ, ଆଉ ଭାସି ଯିବୁ। ଏଥର ଗତ ବର୍ଷ ବାନ୍ଧିଥିଲେ ଘାଇ, ବାନ୍ଧିକି ତାକୁ ପୋଦେଇଥିଲେ, ସେ ବାଲି ଧୋଇଗଲା, ଧୋଇ ପାରି ଫେରି କାମ ତ ହେଉଛି, ଫେର କାମ ହେବାର ଥିଲା, କାମ କରୁନାହାନ୍ତି ଆଉ। ଆଉ ଏବେ ଦେଖନ୍ତୁ ଯାଜପୁର କେନ୍ଦ୍ରାପଡ଼ା ସୀମାର ବିରୂପା ନଦୀ ବନ୍ଧର ଚିତ୍ର। 2020 ମସିହାରେ ଏଠି ନଦୀରେ ଘାଇ ହେବା ଯୋଗୁଁ ଉଭୟ ଯାଜପୁର ବଡ଼ଚଣା ଓ କେନ୍ଦ୍ରାପଡ଼ାର ଡେରାବିଶ୍ର ଲୋକେ ପ୍ରଭାବିତ ହୋଇଥିଲେ। ଏଥର ବି ବନ୍ଧ ଦୁର୍ବଳ ଥିବାରୁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପଥର ପ୍ୟାକିଂ ହେଇଛି କହୁଛନ୍ତି, ମସଲା ଦେଇକି ତାକୁ କାମ କରିବା ପାଇଁ, ସେ ପୁଣି 20 ମିଟର କାମ କରିବେ, ଆଉ କରିବେନି ତ। ସେ ଆମେ ଯେଉଁଠି ବନ୍ଧ ତଳେ ଯେଉଁ ଆମେ ଅଛୁ, ସେଠି ଯା ସେ ଗଲାଣି, ତା ସେ କାମ ବଢ଼ିଲାଣି, ସେ ତା ଭାଙ୍ଗିଲା ମାସରେ ଗଳିଆ ପଡ଼ିଲା ମାସରେ ସରିଲା। ଏ ଘେରିବନ୍ଧ ଭିତରେ 2000 ଲୋକ ରହୁଛନ୍ତି, ଆକୁ ଜମା ଯେଉଁମାନେ ମରାମତି କରି ଆସୁଛନ୍ତି, ଆର ବର୍ଷ 8 କୋଟି 10 କୋଟି ଟଙ୍କା ହେଇଥିଲା, ତାକୁ ଖାଇଦେଲେ, ତାକୁ ଖାଇକି ତାକୁ କିଛି କାମ କଲେନି, ଖାଲି ଗୋଡ଼ି ପକାଇ ଛିଞ୍ଚି ଦେଇ ପଳେଇଲେ, ମାଟି ଛିଞ୍ଚି ଦେଇ ପଳେଇଲେ, ତାହାର କିଛି କାମ କାର୍ଯ୍ୟକ୍ରମ ହେଲାନି। କେନ୍ଦ୍ରାପଡ଼ା ଚିତ୍ପତଳା ନଦୀର ପୋହଣା ପନ୍ଦିଆ ବନ୍ଧକୁ ବି ଦେଖନ୍ତୁ। ବର୍ଷା ଦିନରେ ନଦୀରେ ପାଣି ବଢ଼ିଲେ ଏଠି ନଦୀ କୂଳର ତଳିଆ ଅଞ୍ଚଳ ଲୋକଙ୍କର ଭୟ ବଢ଼େ। ଅର୍ଜୁନପୁର ନିକଟରେ ଘେରିବନ୍ଧ ଦୁର୍ବଳ ଥିଲେ ବି ବିଭାଗର ନିଦ ଭାଙ୍ଗିନି, ଫଳରେ ବନ୍ୟା ଭୟରେ ଆତଙ୍କିତ ଅଛନ୍ତି ଲୋକେ। ବନ୍ୟା ପାଣି ତ ଆସିବ ସାର୍, ଏଠି ଆସିଲେ ମାନେ ଏଠି ବନ୍ଧିବାକୁ ପଡ଼ୁଛି, ଆମେ ଲୋକ ତାପରେ ଘଳିଆ ପଡ଼ୁଛି, ବାଲି ବସ୍ତା କେଉଁଠି ପକାଅ, ଏ କର ସେ କର, ଆମେ ଲୋକ ସବୁ ଜାଗା ପଟାରେ ସାର ଖାଲ ଟୋଟାଲ ଭୟଭୀତ ଆମେ ଟୋଟାଲ। କେନ୍ଦ୍ରାପଡ଼ାରୁ ଯିବା ବାଲେଶ୍ୱର, ବାଲେଶ୍ୱର ସଦର ବସ୍ତା ଅଞ୍ଚଳର ତଳିଆ ଲୋକଙ୍କ ପାଇଁ ଜଳକା ପୁଣି ଆଣିଛି ବିପଦ। ଫୁଲୁଛି ଜଳକା, ଚିନ୍ତାରେ ନଈକୁଳିଆ ଲୋକେ। ସାନକୁଡ଼ିରେ ଜଳକାର ନଦୀବନ୍ଧକୁ ଏଠି ବାଉଁଶ ପୋତି ବାଲିବସ୍ତା ପକାଇଛି ଜଳ ସମ୍ପଦ ବିଭାଗ। ନଦୀ ଜଳ ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଫଳରେ ବସ୍ତା ଓ ସଦର ବ୍ଲକର 12 ପଞ୍ଚାୟତର ପାଖାପାଖି 40 ଖଣ୍ଡ ଗାଁର ଲୋକେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜଳକା ନଦୀର ବର୍ତ୍ତମାନ ଆମର ଏଇ ଅଞ୍ଚଳର ଅତ୍ୟଧିକ ମାତ୍ରା ଜଳ ବୃଦ୍ଧି ହେବାରୁ ବର୍ତ୍ତମାନ ବନ୍ଧ ଭାଙ୍ଗିବାର ଚାନ୍ସ ଅଧିକା ଅଛି, ଆଉ ବର୍ତ୍ତମାନ ଆମେ ଏ ସୁରକ୍ଷିତ ବର୍ତ୍ତମାନ ଅନୁଭବ କରିପାରୁନେ। ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରେ ଜଳ ସମ୍ପଦ ବିଭାଗ। ଏଥର ବିଭିନ୍ନ ସ୍ଥାନରେ 18 ନଦୀବନ୍ଧ ଦୁର୍ବଳ ଅଛି ବୋଲି ଚିହ୍ନଟ ହୋଇଥିଲା। ପ୍ରତିବର୍ଷ ଦୁର୍ବଳ ନଦୀବନ୍ଧ ମରାମତି ପାଇଁ କୋଟି କୋଟି ଟଙ୍କା ବ୍ୟବରାଦ ହୁଏ, ତେବେ ପୁଣି ସ୍ଥିତି ଯଥା ପୂର୍ବଂ ତଥା ପରଂ। ବନ୍ଧ ଭାଙ୍ଗେ ଲୋକଙ୍କ ଜୀବନକୁ ପୁଣି ଥରେ ବିପଦକୁ ଠେଲି ଦେଇ ଠିକାଦାରଙ୍କ ପୋଷା ପର୍ବ ଚାଲେ। ପାଟକୁରାରୁ ଧୀରେନ ମିଶ୍ର, ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ବଡ଼ଚଣାରୁ ପବିତ୍ର ସାମଲଙ୍କ ସହ ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।